ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଶ୍ରୋତା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇ ଅଚ୍ୟୁତାନନ୍ଦଙ୍କର ସମାଧି ପୀଠ ପଦ୍ମବନ ପୀଠ ନେମାଳ କ୍ଷେତ୍ରରୁ ଆଜି ହେଉଛି ମହାପୁରୁଷଙ୍କର ମହାପୂର୍ବ ଜ୍ୟେଷ୍ଠରେ ପହଞ୍ଚିଛୁ। ମହାପୁରୁଷଙ୍କର ସମାଧି ପୀଠ ନେମାଳ କ୍ଷେତ୍ରରେ ଯେଉଁଠୁକୁ ପ୍ରବେଶ କରୁଛୁ, ଆପଣମାନଙ୍କୁ ବର୍ତ୍ତମାନ ନଦୀ ପାଖର ଏବଂ ମହାପୁରୁଷଙ୍କର ସମୀପରେ ଭିଡ଼ ଲାଗିଥିବା କ୍ଷେତ୍ର ଗୁଡ଼ିକ ପ୍ରଦର୍ଶନ କରୁଛୁ। ଭକ୍ତମାନଙ୍କର ଭିଡ଼ ବଢ଼ି ଚାଲିଛି, ଭିଡ଼ ଭିତରେ ଆମର କ୍ୟାମେରା ଟିମ୍ ଅତିକ୍ରମ କରି ସମସ୍ତ ଫଟୋ ଉତ୍ତୋଳନ କରି ଆପଣମାନଙ୍କୁ ଦେଖାଉଛନ୍ତି। ମହାପୁରୁଷଙ୍କ କ୍ଷେତ୍ରରେ ଜନସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି, ସନ୍ଧ୍ୟାକାଳୀନ ପୂଜା ଆରାଧନା ସରିଯାଇଛି। ବର୍ତ୍ତମାନ ଆମେ ଏହି କ୍ଷେତ୍ରକୁ ପରିକ୍ରମା କରି ଭଜନ କୀର୍ତ୍ତନ ଏବଂ ପ୍ରବଚନ ଯାହା ଯେଉଁ କ୍ଷେତ୍ରରେ ହେଉଛି ସେହି କିଛି କ୍ଷେତ୍ର ପ୍ରଦର୍ଶନ କରିବୁ। ବର୍ତ୍ତମାନ ନଦୀକୂଳ କ୍ଷେତ୍ର ଦେଖନ୍ତୁ, ସେଠାରେ ମଧ୍ୟ ଭିଡ଼ ଲାଗିଛି। ଏହାପରେ କୀର୍ତ୍ତନ, ଅନେକ ଅନେକ ଓଡ଼ିଶାର କୋଣାନୁକୋଣରୁ ଭକ୍ତ ଭକ୍ତାମାନେ ଆସି କୀର୍ତ୍ତନରେ ନିମଜ୍ଜିତ ଅଛନ୍ତି। ମହାପୁରୁଷଙ୍କର କ୍ଷେତ୍ରରେ ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖିପାରୁଥିବେ କୀର୍ତ୍ତନ ଲାଗି ରହିଛି। ଭକ୍ତମାନେ ଅତି ଆନନ୍ଦ ଉତ୍ସାହ ଉଦ୍ଦୀପନା ସହିତ ହରେର ନାମ ହି କେବଳମ୍ କଳି ଯୁଗର ସାର, ହରେ କୃଷ୍ଣ ମହାମନ୍ତ୍ରରେ ସ୍ଥାନଟି ଉଛୁଳି ପଡ଼ୁଛି। ବର୍ତ୍ତମାନ ଆମେ ଦେଖାଉଛୁ ମହାପୁରୁଷଙ୍କର ସମାଧିସ୍ଥଳ ସମ୍ମୁଖ ଭାଗ, ଯେଉଁଠି ଭକ୍ତ ବନ୍ଧୁମାନଙ୍କର ପ୍ରବଳ ଭିଡ଼ ଲାଗିଛି। ପୋଲିସ ବାହିନୀମାନେ ଅତି ସଜାଗ ସହିତ ରହିଛନ୍ତି। ସମସ୍ତ ଭକ୍ତ ବନ୍ଧୁମାନେ କିପରି ଭାବରେ ମହାପୁରୁଷଙ୍କର ସମାଧି ପୀଠକୁ ଦର୍ଶନ କରିବେ ସେମାନେ ଶୃଙ୍ଖଳାର ସହିତ କାର୍ଯ୍ୟ ନିର୍ବାହ କରି ଚାଲିଛନ୍ତି। ଅସହ୍ୟ ଗୁଳୁଗୁଳିକୁ ବର୍ତ୍ତମାନ ସାମାନ୍ୟ ଥଣ୍ଡା ପବନ ଆଶ୍ୱସ୍ତି କରିଛି। ଭକ୍ତମାନଙ୍କ ଭିତରେ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ଭରି ଯାଇଛି। ପୋଲିସ ବନ୍ଧୁମାନେ ସେମାନଙ୍କର କର୍ତ୍ତବ୍ୟ ସମ୍ପାଦନ କରି ଚାଲିଛନ୍ତି। ଧୀରେ ଧୀରେ ଭକ୍ତମାନଙ୍କର ସଂଖ୍ୟା ବୃଦ୍ଧି ଲାଭ କରୁଛି, ଅତ୍ୟନ୍ତ ଭିଡ଼ ଆପଣମାନେ ଦେଖିପାରୁଥିବେ ସମ୍ମୁଖରେ। ସନ୍ଧ୍ୟାକାଳୀନ ପ୍ରାର୍ଥନା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ମନ୍ଦିର ଚତୁଃପାର୍ଶ୍ୱରେ ଭଜନ କୀର୍ତ୍ତନ ଜଣାଣ ଭକ୍ତ ଭକ୍ତମାନଙ୍କର ଆବେଗପୂର୍ଣ୍ଣ ହୃଦୟମୟ ହୋଇପଡ଼ିଛି। ପରିବେଶ ଅତ୍ୟନ୍ତ ମନମୁଗ୍ଧକର, ଭକ୍ତିର ଅନ୍ତଃସ୍ରୋତ ଭକ୍ତମାନଙ୍କ ହୃଦୟରେ ଘୁରି ବୁଲୁଛି। ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ଅତ୍ୟନ୍ତ ଆନନ୍ଦର ସହକାର କୀର୍ତ୍ତନ କରୁଛନ୍ତି। ସତ୍ୟାଶ୍ରମ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ଯେଉଁମାନେ ଭଲ ପାଉଛନ୍ତି, ଆମ ଅନୁଷ୍ଠାନ ତରଫରୁ ଯେତିକ ମାଳିକା ତତ୍ତ୍ୱ ସମ୍ବନ୍ଧୀୟ ପ୍ରବଚନ ଅଛି, ଦୟାକରି ଆପଣମାନେ ସମସ୍ତେ ଟିକେ ଦେଖନ୍ତୁ। ମହାପୁରୁଷମାନଙ୍କର ଭବିଷ୍ୟତ ବା କିଭଳି ଭାବରେ ସମୟୋପଯୋଗୀ ଅର୍ଥ ହେଇପାରୁଛି ତାକୁ ଅନୁଧ୍ୟାନ କରନ୍ତୁ। ଜୀବନଚର୍ଯ୍ୟାରେ ମହାପୁରୁଷଙ୍କର ଭବିଷ୍ୟତବାଣୀ କିଭଳି ଭାବରେ କାମରେ ଲାଗିପାରିବ ତାକୁ ସମସ୍ତେ ତର୍ଜମା କଲେ ଜାଣିପାରିବେ। ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ ଚ୍ୟାନେଲ ସବୁବେଳେ ସମୟୋପଯୋଗୀ ଅର୍ଥ କରିଚାଲିଛି, ବାସ୍ତବ ଅର୍ଥ କରିଚାଲିଛି। ମାଳିକାକୁ ଯେଉଁମାନେ ଭଣ୍ଡାମି କରୁଛନ୍ତି, ଯେଉଁ ଦୁର୍ବୃତ୍ତମାନେ ମାଳିକାକୁ ବେପାର କରୁଛନ୍ତି, ସେମାନଙ୍କ ପ୍ରତି ଆପଣ ସତର୍କ ରୁହନ୍ତୁ। ୟୁଟ୍ୟୁବ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମରେ ବାସ୍ତବ ତତ୍ତ୍ୱକୁ ଅନୁଧ୍ୟାନ କରନ୍ତୁ। ମୁଁ ବର୍ତ୍ତମାନ ଅଛି
ଭାଗବତ ମହାମଞ୍ଚର ଆବାହକ ତପନ ବାବାଙ୍କ ମଞ୍ଚରେ ତପନ ବାବାଙ୍କର ଆହ୍ୱାନ କ୍ରମେ ଆମେ ସମସ୍ତେ ଏକାଠି ହେଇଛୁ। ଏହି ମହାମଞ୍ଚରୁ ଆମେ ମାଳିକାର ବାସ୍ତବ ତତ୍ତ୍ୱକୁ ଜନସାଧାରଣଙ୍କୁ ବିତରଣ କରୁଛୁ। ଆପଣମାନେ ସମସ୍ତେ ଥରେ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ। ମହାପୁରୁଷମାନଙ୍କର ଭବିଷ୍ୟତବାଣୀ କିଭଳି ଭାବରେ ଆମେ ବାସ୍ତବ ତତ୍ତ୍ୱ ଅର୍ଥରେ ବୁଝେଇଛୁ ଆପଣମାନେ ନିଶ୍ଚିତ ବୁଝିପାରିବେ। ଆସନ୍ତୁ, ଏହି ଭାଗବତ ମହାମଞ୍ଚରୁ ଆପଣମାନଙ୍କୁ ମୁଁ ଆହ୍ୱାନ କରୁଛି। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବୁବେଳେ ଆପଣମାନେ ଦେଖନ୍ତୁ। ମାଳିକାର ବାସ୍ତବ ତତ୍ତ୍ୱକୁ ନିଜ ଜୀବନର ଚର୍ଯ୍ୟାରେ ଉପଲବ୍ଧି କରନ୍ତୁ। ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ୍ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।